ଜ୍ଞାନୀପୁର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ଆମ ଚ୍ୟାନେଲ ନୂଆ କରି ଆସିଥିବେ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ କି ଆପଣମାନଙ୍କର ଅପକମିଂ ନୋଟିଫିକେସନ୍ ଗୁଡ଼ାକ ପାଇପାରିବେ। 1. କେନ୍ଦ୍ରୀୟ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଘୋଷଣା କରିଛନ୍ତି ଯେ ଇସ୍ତବେନ୍ ଓ ମାର୍ଟିନ୍ ସ୍କର୍ସେସେଙ୍କୁ ଗୋଆରେ ଭାରତର 52ତମ ଅନ୍ତରାଷ୍ଟ୍ରୀୟ ଫିଲ୍ମ ମହୋତ୍ସବରେ ସତ୍ୟଜିତ ରାୟ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ସମ୍ମାନରେ ସମ୍ମାନିତ କରାଯିବ। 2. ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ FATF ପାକିସ୍ତାନକୁ ଗ୍ରେ ଲିଷ୍ଟରେ ବଳବତ୍ତର ରଖିଛନ୍ତି। 3. କେନ୍ଦ୍ର ସରକାର ରିଜର୍ଭ ବ୍ୟାଙ୍କର ପରାମର୍ଶ କ୍ରମେ ଅକ୍ଟୋବର 2021 ଠାରୁ ମାର୍ଚ୍ଚ 2022 ପର୍ଯ୍ୟନ୍ତ ସଭରେଜିନ୍ ଗୋଲ୍ଡ ବଣ୍ଡ ଲାଗୁ କରିବାର ଫଇସଲା କରିଛନ୍ତି। 4. ଆଦାନୀ ଗ୍ରୀନ୍ ଏନର୍ଜିର ସହଯୋଗୀ ଆଦାନୀ ରିନ୍ୟୁଏବଲ୍ ଏନର୍ଜି ହୋଲ୍ଡିଂ 15କୁ 450 ମେଗାୱାଟ୍ ପବନ ଉର୍ଜା ପରିଯୋଜନା ସ୍ଥାପିତ କରିବା ପାଇଁ ସୋଲାର କର୍ପୋରେଟ୍ ଅଫ୍ ଇଣ୍ଡିଆ ତରଫରୁ ଲେଟର ଅଫ୍ ଆୱାର୍ଡ LOA ମିଳିଛି। 5. ଇନଭେଷ୍ଟ ଇଣ୍ଡିଆକୁ ସର୍ବସମ୍ମତିକ୍ରମେ 2021-2023 ପର୍ଯ୍ୟନ୍ତ ୱାର୍ଲ୍ଡ ଆସୋସିଏସନ୍ ଅଫ୍ ଇନଭେଷ୍ଟମେଣ୍ଟ ପ୍ରମୋଶନ ଏଜେନ୍ସିର ଅଧ୍ୟକ୍ଷ ଭାବେ ଚୟନ କରାଗଲା। 6. ନୀତି ଆୟୋଗର ଅଟଲ ଇନୋଭେସନ୍ ମିଶନ AIM ଇନୋଭେସନ୍ ଫର୍ ୟୁ ସେକ୍ଟର ଇନ୍ ଫୋକସ୍ ହେଲ୍ଥ କେୟାର କରାଗଲା, ଯାହାକି ବିଭିନ୍ନ ଡୋମେନ୍ର ଅଟଳ ଇନୋଭେସନରେ ଷ୍ଟାର୍ଟଅପ୍ର ସଫଳତା ସବୁର ପ୍ରଦର୍ଶନ ପାଇଁ ପ୍ରୟାସ କରିବ। 7. ଡୋପିଂ ପାଇଁ ଟୋକିଓ ଅଲିମ୍ପିକ୍ସରେ ଔପଚାରିକ ରୂପରେ ଅଯୋଗ୍ୟ ହେବା ପ୍ରଥମ ଖେଳାଳି ରୁଷର ଇଗୋର ପୋଲିଆନ୍ସ୍କିଙ୍କୁ 3 ବର୍ଷ ପାଇଁ ପ୍ରତିବନ୍ଧକ କରାଗଲା। 8. କଲିକତାର ଯାଦବପୁର ବିଶ୍ୱବିଦ୍ୟାଳୟ JUର 29 ଜଣ ବୈଜ୍ଞାନିକଙ୍କୁ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟ ନିଜର ଡାଟାବେସ୍ରେ ସାମିଲ କରିଛନ୍ତି, ଯାହାକି ଗବେଷଣା ପ୍ରକାଶନ ଆଧାରରେ ଦୁନିଆର ଶୀର୍ଷ 2% ବୈଜ୍ଞାନିକଙ୍କର ଡାଟାବେସ୍ ପ୍ରସ୍ତୁତ କରିଛି। 9. ଭାରତ ସରକାର ବିହାରର ଜୟନଗରକୁ ନେପାଳର କୁର୍ଥାଠାରେ ଯୋଡ଼ିବା 34.9 କିଲୋମିଟର ସମ୍ପର୍କିତ ରେଳ ଲାଇନ୍ ନେପାଳ ସରକାରଙ୍କୁ ଦିଆଗଲା। 10. କେନ୍ଦ୍ରୀୟ ପରିବେଶ, ବନ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ କହିଛନ୍ତି କି ଭାରତ ଓ ବ୍ରିଟେନ୍ ଜଳବାୟୁ କାର୍ଯ୍ୟକ୍ରମ କରିବା ଓ ସବୁଜ ସହଯୋଗକୁ ଆଗକୁ ବଢ଼ାଇବା ପାଇଁ ସହମତ ହୋଇଛନ୍ତି। 11. ବ୍ରିଟେନ୍ 31 ଅକ୍ଟୋବର ଠାରୁ 12 ନଭେମ୍ବର ପର୍ଯ୍ୟନ୍ତ ଗ୍ଲାସଗୋଠାରେ ସଂଯୁକ୍ତ ରାଷ୍ଟ୍ର ଜଳବାୟୁ ସନ୍ଧିରେ ସାମିଲ ଦେଶଙ୍କର 26ତମ ସମ୍ମିଳନୀକୁ ଆୟୋଜିତ କରିବ। 12. କେନ୍ଦ୍ରୀୟ ସଂସ୍କୃତି, ପର୍ଯ୍ୟଟନ ଓ ପୂର୍ବୋତ୍ତର କ୍ଷେତ୍ର ବିକାଶ ମନ୍ତ୍ରୀ DONER G କିଷାନ ରେଡ୍ଡୀ ପଳାପେଟରେ ରମାପ୍ପା କଟକିୟ ରୁଦ୍ରେଶ୍ୱର ମନ୍ଦିରରେ ୱାର୍ଲ୍ଡ ହେରିଟେଜ୍ ସାଇଟ୍ର ଶିଳାଲେଖ ଉଦ୍ଘାଟନ କରିଛନ୍ତି। 13. ରକ୍ଷା ମନ୍ତ୍ରଣାଳୟ ଭାରତୀୟ ନୌସେନା ନିମନ୍ତେ 423 କୋଟି ଟଙ୍କାର ବ୍ୟୟରେ MK-54 ଟର୍ପେଡୋ ଓ ଏକ୍ସପେଣ୍ଡେବଲ୍ ଚାପ୍ ଓ ଫ୍ଲୋରେସରେ କ୍ରୟ ନିମନ୍ତେ ବିଦେଶୀ ସୈନ୍ୟ ବିକ୍ରି FSM ନିୟମ ଅନୁଯାୟୀ ଆମେରିକା ସହ ଏକ ଚୁକ୍ତି ସ୍ୱାକ୍ଷର କରିଛନ୍ତି। 14. ଅଭ୍ୟାସ ହାଇସ୍ପିଡ୍ ଏକ୍ସପେଣ୍ଡେବଲ୍ ହାରିଏର ଟାର୍ଗେଟ୍ HEAT ଓଡ଼ିଶାର ବଙ୍ଗୋପସାଗର କୂଳରେ ଏକୀକୃତ ପରୀକ୍ଷଣ ରେଞ୍ଜ ITR ଚାନ୍ଦିପୁରଠାରେ ରକ୍ଷା ଅନୁସନ୍ଧାନ ଓ ବିକାଶ ସଂଗଠନ DRDO ଦ୍ୱାରା ସଫଳତାପୂର୍ବକ ଉଡ଼ାଣ ପରୀକ୍ଷଣ କରାଗଲା। 15. ନୀତି ଆୟୋଗର CEO ଅମିତାଭ କାନ୍ତ କହିଛନ୍ତି କି ଭାରତର ଅଚଳ ସମ୍ପତ୍ତି ବଜାର $1 ଟ୍ରିଲିୟନ୍ ପର୍ଯ୍ୟନ୍ତ ପହଞ୍ଚିବାର ଆଶା କରାଯାଉଛି ଓ 2030 ପର୍ଯ୍ୟନ୍ତ ଏହି କ୍ଷେତ୍ରରେ ଦେଶର ସକଳ ଘରୋଇ ଉତ୍ପାଦରେ 18-20% ପର୍ଯ୍ୟନ୍ତ ଯୋଗଦାନ ହେବ। 16. ଫିଜି ସଂସଦ ରାତୁ ୱିଲିୟମ କଣ୍ଟିନ୍ୟୁୱାରେଙ୍କୁ ବହୁମତ ହାସଲ କରିବା ପରେ ଫିଜିର ନୂଆ ରାଷ୍ଟ୍ରପତି ଚୟନ କରାଗଲା। 17. ଚୀନ ଅନ୍ତରୀକ୍ଷର ଅବଶେଷଗୁଡ଼ିକୁ କମ୍ କରିବା ଟେକ୍ନୋଲୋଜିର ପରୀକ୍ଷଣ ଓ ସତ୍ୟାପନ କରିବା ପାଇଁ ସଫଳତାପୂର୍ବକ ଏକ ନୂଆ ଉପଗ୍ରହ ପ୍ରକ୍ଷେପଣ କରିଛି। ଏହାକୁ ଦକ୍ଷିଣ ପଶ୍ଚିମ ଚୀନର ସିଚୁଆନ ପ୍ରାନ୍ତର ସିଚାଙ୍ଗ ଉପଗ୍ରହ ପ୍ରକ୍ଷେପଣ କେନ୍ଦ୍ରରୁ ପ୍ରକ୍ଷେପିତ କରାଗଲା। 18. ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ବିଶ୍ୱସ୍ତ ସହଯୋଗୀ ଜଣାଶୁଣା ଭାରତୀୟ ଆମେରିକୀ ନୀତି ବିଶେଷଜ୍ଞ ନୀରା ତାଣ୍ଡନ
ଙ୍କୁ ହ୍ୱାଇଟ୍ ହାଉସ୍ର ଷ୍ଟାଫ୍ ସେକ୍ରେଟାରୀ ନାମରେ ନାମିତ କରାଗଲା। 8 ମାସ ପୂର୍ବେ ରିପବ୍ଲିକାନ୍ ପାର୍ଟିର ସାଂସଦମାନେ ଏକ ମୁଖ୍ୟ ପଦର ନାମାଙ୍କନ କରିବା ପାଇଁ ସଫଳତା ହେବାକୁ ଦେଇନଥିଲେ। 19 ଗୃହମନ୍ତ୍ରୀ ଅମିତ ଶାହା ଜାମ୍ମୁ କାଶ୍ମୀରକୁ ପୁନଃସ୍ଥାପନ ରାଜ୍ୟ ପଦର ରୂପରେଖ ଭାବରେ ଘୋଷଣା କରିଛନ୍ତି। 20 କୃତ୍ରିମ ଗର୍ଭଧାରଣରେ IVF କୌଶଳ ଦ୍ୱାରା ଭାରତରେ ପ୍ରଥମ ଥର ମହିଷୀର ଗର୍ଭଧାରଣ କରାଗଲା ଓ ସେହି ବାଛୁରୀ ବନି ପ୍ରଜାତିର ଥିଲା। ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଧନ୍ୟବାଦ।